ବର୍ତ୍ତମାନ ଏକ ବହୁତ ବଡ଼ ଖବର ଆସିଛି, ଯାହାକି ଚର୍ଚ୍ଚାର ବିଷୟରେ ପରିଣତ ହୋଇଛି, ଯାହାକି ହେଉଛି 3 ମିନିଟରେ 300 କିଲୋମିଟର ଦୂର ସ୍ୟାଟେଲାଇଟ୍କୁ ମାରି ତଳେ ପକାଇ ଦେଲା ଭାରତ। ସାରା ବିଶ୍ୱରେ ଇତିହାସ ରଚିଲା ଭାରତ। ତ ଜାଣିବା କିପରି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ଗୋଟିଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏମ୍ ମୋଦି ରାଷ୍ଟ୍ରର ନାଁ ସମ୍ବୋଧନ କରିଛନ୍ତି ଓ ଏମିତି କଥା କୁହାଯାଇଛି କି ଯାହାକୁ ଜାଣିକରି ସବୁ ଭାରତୀୟଙ୍କ ଉପରେ ଗର୍ବ ହେବ। ପିଏମ୍ ମୋଦି କହିଲେ କି ଭାରତ ଆଜି ଲୋ ଅର୍ଥ ଅର୍ବିଟ୍ ବୁଲୁଥିବା ଏକ ଲାଇଭ୍ ସ୍ୟାଟେଲାଇଟ୍ ଅନେକ ସ୍ୟାଟେଲାଇଟ୍ ଜରିଆରେ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲକୁ ମାରି ତଳେ ପକାଇଥିଲା। ପିଏମ୍ ମୋଦି କହିଲେ କି ଭାରତ ଆଜି ନିଜ ନାଁ ଅନ୍ତରିକ୍ଷ ମହାଶକ୍ତି ରୂପ ନିଜକୁ ଉପସ୍ଥାପନା କରିଛି। ଏବେ ପର୍ଯ୍ୟନ୍ତ ଦୁନିଆରେ କେବଳ ତିନୋଟି ଦେଶ ଯିଏକି ଏମିତି ଉପଲବ୍ଧି ହାସଲ କରିଛନ୍ତି ଓ ସେ ଥିଲେ ଆମେରିକା, ରୁଷ ଓ ଚୀନ। ଏବେ ଏହି ଶକ୍ତି ପାଇଥିବା ଭାରତ ଚତୁର୍ଥ ଦେଶ ଅଟେ। ସବୁ ଭାରତୀୟ ଏହା ଉପରେ ବହୁତ ଗର୍ବ କରିବ। ପିଏମ୍ କହିଲେ କି ଭାରତ ଅନ୍ତରିକ୍ଷରେ ଏକ ସ୍ୟାଟେଲାଇଟ୍ ମାରି ତଳେ ପକାଇଥିଲା। ପିଏମ୍ ମୋଦି କହିଲେ କି ଏହି ମିଶନକୁ ମିଶନ ଶକ୍ତି ନାଁ ଦିଆଯାଇଥିଲା। ଆଜି ଭାରତ ଅନ୍ତରିକ୍ଷରେ ମହାଶକ୍ତି ହୋଇସାରିଛି। ପିଏମ୍ କହିଲେ କି ଲିଓ ସ୍ୟାଟେଲାଇଟ୍ ମାରି ପକାଇବା ଏକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା। ଏହି ମିଶନକୁ କେବଳ 3 ମିନିଟରେ ପୂରା କରାଯାଇଥିଲା। ଏମିତିରେ ଭାରତ ଆହୁରି ବି ଦମଦାର ଓ ଶକ୍ତିଶାଳୀ ଦେଶ ହୋଇଯାଇଛି। ପିଏମ୍ ସମ୍ବୋଧନରେ କହିଲେ କି ଭାରତ ବୈଜ୍ଞାନିକମାନେ ଏହି ମିଶନକୁ ସବୁ ଲକ୍ଷ୍ୟକୁ ହାସଲ କରିଛନ୍ତି। ଏହା ପାଇଁ ଭାରତ ନିର୍ମିତ ସ୍ୟାଟେଲାଇଟ୍ ବ୍ୟବହାର କରାଯାଇଥିଲା। ଆଜି ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟାରେ ସ୍ୟାଟେଲାଇଟ୍, ଯାହା କୃଷି, ସୁରକ୍ଷା, ସଞ୍ଚାର ସମେତ ବହୁ କ୍ଷେତ୍ରରେ ସହାୟତା ମିଳୁଛି। ଏହାଦ୍ୱାରା ରେଲୱେ ବି ଫାଇଦା ମିଳିବ। ପିଏମ୍ ମୋଦି ଆଗକୁ କହିଲେ କି ଭାରତର ଚେଷ୍ଟା କେଉଁ ଦେଶକୁ କ୍ଷତି କରିବା ନାହିଁ, ବରଂ ରକ୍ଷାତ୍ମକ ଆପଣାଇବା ପାଇଁ ଅଟେ। ପ୍ରଧାନମନ୍ତ୍ରୀ ମୋଦି କହିଲେ କି ଆମର ଅପରେସନ କେଉଁଭଳି ସନ୍ଧି ଉପଯୋଗ କରେ ନାହିଁ, ଯେଉଁଥିରେ ଦେଶର ସୁରକ୍ଷା ଓ ଶାନ୍ତିର ମାହୋଲ ରହେ। ପିଏମ୍ କହିଲେ କି ଆମର ଚେଷ୍ଟା ଅଛି କି ଶାନ୍ତି ବଜାୟ ରଖିବା, ନା ଯୁଦ୍ଧର ମାହୋଲ ରଖିବା। ପିଏମ୍ କହିଲେ କି କିଛି ସମୟ ପୂର୍ବରୁ ଆମର ବୈଜ୍ଞାନିକମାନେ ଅନ୍ତରିକ୍ଷରେ 300 କିମି ଦୂର ଲୋ ଅର୍ଥ ଅର୍ବିଟ୍ ବୁଲୁଥିବା ଲାଇଭ୍ ସ୍ୟାଟେଲାଇଟ୍କୁ ମାରି ପକାଇଛନ୍ତି। ଏହି ଅପରେସନ୍ 3 ମିନିଟ୍ ପାଇଁ ଚାଲିଥିଲା। ପିଏମ୍ କହିଲେ କି ଏହି ମିଶନରେ ଶକ୍ତି ବୈଜ୍ଞାନିକମାନଙ୍କୁ ବଧାଇ ପ୍ରାପ୍ତ ଅଟନ୍ତି। ପିଏମ୍ କହିଲେ, ଆମ ଅନ୍ତରାଷ୍ଟ୍ରୀୟ ଆଇନ ଭାଙ୍ଗି ନାହୁଁ, ପରୀକ୍ଷଣ କେଉଁ ସନ୍ଧିକୁ ଉଲ୍ଲଂଘନ କରିନାହୁଁ। ପିଏମ୍ ମୋଦି କହିଲେ କି ଆଜି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ଭାରତର ସୁରକ୍ଷା ଓ ବିକାଶ ଯାତ୍ରାରେ ବିଶ୍ୱକୁ ଆଶ୍ୱସ୍ତ ଆଣିଛି। ପିଏମ୍ ମୋଦି ରାଷ୍ଟ୍ରର ନାଁ ସମ୍ବୋଧନ କରିଛନ୍ତି। ଆମେ ଆଗକୁ ବଢ଼ିବା ଓ ଭବିଷ୍ୟତରେ ଚ୍ୟାଲେଞ୍ଜକୁ ପୂରା କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସେ କାମନା କରୁଛନ୍ତି କି ଆମ ସମୟର ଦୁଇ ପାଦ ଆଗକୁ ବଢ଼ାଇବା ପାଇଁ ଭାବନ୍ତୁ ଓ ଚାଲିବାର ପ୍ରତିବନ୍ଧନା ଦେଖାନ୍ତୁ। ତ ପିଏମ୍ ମୋଦିଙ୍କର କଥାବାର୍ତ୍ତାରୁ ଆପଣମାନଙ୍କୁ କିପରି ଲାଗିଲା ଏବଂ ଆପଣମାନଙ୍କର ଯଥାର୍ଥ କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ହେଲେ ତା ସହିତ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣ ଯଦି ଜଣେ ଭାରତୀୟ ଅଟନ୍ତି, ତେବେ ଆପଣଙ୍କ ହୃଦୟରେ କିପରି କଥାଟା ଲାଗିଲା, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ଏମିତି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସହିତ। Take care and bye.